ଯେତେ ଗୁଣବାନ ବ୍ୟକ୍ତି ହେଇଥାଉ ନା କାହିଁକି, ଯେତେ ଦେଖିବାକୁ ସୁନ୍ଦର ହେଇଥାଉ ନା କାହିଁକି, ଯଦି ଚରିତ୍ର ସଠିକ୍ ନଥାଏ ତେବେ ସବୁ ଅମୂଲ୍ୟ ହେଇଯାଏ। ସାରା ଜୀବନ ଅପବାଦ ମୁଣ୍ଡେଇ ବୁଲିବାକୁ ପଡ଼େ। ତେଣୁ କଥାରେ ଅଛି, ଚରିତ୍ର ନିର୍ମାଣ ଜୀବନ ନିର୍ମାଣ ସଦୃଶ। ତେଣୁ ଚରିତ୍ର ଠାରୁ ଅମୂଲ୍ୟ ଧନ ଏ ସଂସାରରେ କିଛି ନାହିଁ। ତେଣୁ ମନେ ରଖିବା ଉଚିତ ଯେ ସମସ୍ତେ ଚରିତ୍ରକୁ କିଭଳି କଳଙ୍କ ନ ଲାଗିବ ସେଥିପ୍ରତି ସବୁବେଳେ ଦୃଷ୍ଟି ଦେବା ଦରକାର। କାରଣ ଚରିତ୍ର ଠାରୁ ବଡ଼ ସମ୍ପଦ, ଚରିତ୍ର ଠାରୁ ବଡ଼ ଧନ, ଚରିତ୍ର ଠାରୁ ବଡ଼ ସମ୍ମାନ ଆଉ ସଂସାରରେ କିଛି ନାହିଁ। ତେଣୁ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସତରେ ବନ୍ଧୁ, ଚରିତ୍ର ଭଳି ଅମୂଲ୍ୟ ସମ୍ପଦ ଗୋଟିଏ ବ୍ୟକ୍ତିର ଜୀବନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଆବଶ୍ୟକ ଏବଂ ତାହା ଯଦି ସଠିକ୍ ରହେ ତେବେ ସେ ସବୁ ସ୍ଥାନରେ ପୂଜା ପାଇ ଚାଲେ। ତେଣୁ ଏ କଥାକୁ ସଦାସର୍ବଦା ଧ୍ୟାନ ଦେବା ଉଚିତ ଯେ ଚରିତ୍ର ଅଟଇ ମହାଧନ, ବାଳକେ କର ଉପାର୍ଜନ। ସତରେ ଚରିତ୍ର ଠାରୁ ବଡ଼ ଧନ ଆଉ ସଂସାରରେ ମିଳିବ ନାହିଁ। ମନେ ରଖିବାକୁ ହେବ, ଜୀବନ ନିର୍ମାଣ କରିବାକୁ ହେଲେ ଚରିତ୍ର ଭଳି ଅମୂଲ୍ୟ ସମ୍ପଦକୁ କଳଙ୍କି ଲାଗିବାକୁ ଦେବ ନାହିଁ। ତେଣୁ ସତରେ ବନ୍ଧୁ, ଚରିତ୍ର ପରି ଆଉ ବଡ଼ ଧନ ଏ ସଂସାରରେ ମିଳିବା ଅସମ୍ଭବ। ତେଣୁ ଯଦି ଚରିତ୍ରରେ କିଛି ତ୍ରୁଟି ହୁଏ ତାହେଲେ ଜୀବନର ସର୍ବସ୍ୱ ଲୋପ ପାଇଯାଏ। ତେଣୁ ମନେ ରଖିବା ଦରକାର ଯେ ଚରିତ୍ର ଠାରୁ ବଡ଼ ଧନ ଆଉ ସଂସାରରେ କିଛି ନାହିଁ। ତେବେ ରହୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।